ଦେଖନ୍ତୁ ବର୍ତ୍ତମାନ ଆମେ ଏବେଟେ ବୁଲିବାକୁ ଯାଉଥିଲୁ, ମୁଁ ରୂପାଙ୍କ ଘର ଏପଟେ ପଡ଼ିଲା ଶଳା ମହାଶୟ, ଦେଖନ୍ତୁ ବର୍ତ୍ତମାନ ଏଠି କନଫ୍ୟୁଜରେ ଅଛନ୍ତି, ଏଇଟା ଏଇଟା ଭାଇଙ୍କ ଗାଡ଼ି ବୋଲି ସେ ଜାଣିପାରୁନାହାନ୍ତି, ବର୍ତ୍ତମାନ ବସୁଛନ୍ତି। ବର୍ତ୍ତମାନ ଆସିସାରିଛନ୍ତି ତାଙ୍କ ଦିଦିଙ୍କ ପାଖକୁ। ଫାଇନାଲି ଆମେ କୁଆଡେ ଯିବୁ ଯିବୁ ଭାବି ପାରିଲୁ, ଯେହେତୁ ଘର ଏପଟେ ପଡିଲା ତାଙ୍କ ଘରକୁ, ଚାଲନ୍ତୁ ବୁଲିଯିବା। ଆଜ୍ଞା ପ୍ରଥମ ବାହାଘର ବୁଲିତେ ଆସନ୍ତି ଭାଇ ଭଉଣୀ ମାନେ ଭଉଣୀ ଟିକେ ବଡ ନାତୁଣୀ ଦେଖିଲା ବେଳକୁ ମଜା ତ ନାଇଁ, ଆଉ ନାତୁଣୀ ମାନେ ଆସୁଛନ୍ତି ଦେଖିଲା ଆଉ ଅଜା ନାହିଁ ନା କଣ ରୂପା ଦେହ ଅସୁସ୍ଥ ଥିଲା ସେଇଥିପାଇଁ ଭାଇ ବୋଧେ ପ୍ଲାନ କରି ସେଇଥିପାଇଁ କହିଲା ମୋତେ ଚାଲ ବୁଲି ଆସି ଆଗରୁ ଆସେନି ନା ରୂପା ସେତେବେଳେ ଆସିଲା ବେଳକୁ ଦେଖ କେତେ ହଇରାଣ କରୁଛ, ଦେଖ ତାହେଲେ ତମେ କହୁଛ ନା, ଦେଖ ହଇରାଣ କରୁଛ ନା ନାହିଁ କୁହ। ତମ ଦେହ ଭଲ ହେଇଗଲା ତ ବୋଧେ, ହଁ ଭଲ ହେଇଗଲା, ପାଖାପାଖି ସୁସ୍ଥ ସବୁ ଓକେ। ଦି ଦିନ ହେଲାଣି ମୋ ମନଟା ଗୋଟେ ପଟେ ହଉଥିଲା, ହଁ ତା ବାପା କହିଥିଲା କହିଲା କହିବୁ ନହେଲେ ଟିକେ ମୋତେ ଫୋନ କରିବ, ମୋ ମୋବାଇଲ ବାଲାନ୍ସ ନାହିଁ କହିବୁ, ବେଶୀ ତ ବାପା ଆଉ ବୋଉକୁ କେହି କିଏ ପଚାରେ, ବୋଉକୁ ଦିନେ ଫୋନ କରନ୍ତି କେବଳ ବାପା, ଅଜା କହିଲ ଏଇଟା ଖାଇବୁ, ଅଜା କୁଆଡେ ଗଲା, ଅଜା କାମକୁ ଯାଇଛି, ଆଉ ତମେ ଟିକେ କହିଦେଇଥିଲେ ସକାଳେ ତ ଅଜା ଯାଇଥାନ୍ତା।
ଏବେ ଯିବ ନା ରହି ତ ଧନ ତ ଯାଇଛି ଥଣ୍ଡା ଆଣିଛି ଥଣ୍ଡା ଆଣି ଦେଖନ୍ତୁ କୃଷ୍ଣ କେତେ ଝଗଡ଼ା କରୁଛନ୍ତି ଆଇମାନଙ୍କ ସହିତ କଣ କହୁଛି ବର୍ତ୍ତମାନ ସଙ୍ଗେ ସଙ୍ଗେ ଶଳା ମହେଶ ଯାଇ କଣ ଖୁସି ମା କଣ ଥଣ୍ଡା କିଏ ଆଣିଛନ୍ତି ଶଳା କାହିଁ ଶଳା କାହା ଶଳା କାହା ଶଳା ସିଏ ଆମ ଘରକୁ ଯାଇଥିଲା ଶଳା ଖୁସି ମା ଜାଣିଛନ୍ତି ସବୁବେଳେ ତାଙ୍କ ମାମୁଙ୍କୁ ମୁଁ ଶଳା ଶଳା କୁହେ ତ ମାମୁ ମୋର କଣ ହବ ତମେ ଟିକେ ବଡ ହେଇଗଲେ ସବୁ ରାଗିଗଲେ କିଏ ଦେଲାନି ହଉ ବା କଣ କହୁଛ କୁଆଡେ ଆସିଥିଲ ପନିପରିବା ନିଆ ହଉଛି କଣ ଆସୁ ଆସୁ ବାଡି ଖାଲି ଲଙ୍କା ଗଛ ମତେ ପାରିବି ତମ ଝିଅ ବେଶୀ ରାଗୁଛି ମୋ ଉପରେ ଆଉ ତମେ ଲଙ୍କା ଖାଇତେ ବେଶୀ ଦେଇଛ ସେଇ ନେଇ ସେ ବେଶୀ ରାଗୁଛି ମୋ ଉପରେ ହଁ ପା ଲଙ୍କା ଖାଇବା ମୋ ଉପରେ ରାଗ ସୁଝେ ଆଉ ସିଏ ଲଙ୍କା ଖାଇ ମୋ ଉପରେ ରାଗ ସୁଝିବ ଭାଇ କାଗିଜ ନେବ ନା କଣ ଏଟା କଣଟା ବର୍ତ୍ତମାନ କାଗିଜ ଲେମ୍ବୁ ହେଇଛି ଲଙ୍କା ଗଛ ଦେଖନ୍ତୁ କେତେ ବଡ ବଡ ଲଙ୍କା ଗଛ ଯାହାକି ମୋଠୁ ବି ଉପରେ ଉପରେ ଭେଣ୍ଡି ହେଇଛି ରୂପା ପୁରା ଗୋଟେ ମାଡିଆ ଫୁଲ ବର୍ଷା ଦୁବାଇରେ ଭେଣ୍ଡି ହୁଏ ନା ଦୁବାଇ ଭୁଲ କହିଲ ପୁଣି ବାପ ଘରୁ ଆସି ଯାହା ନମ୍ବର ଦିଦି ଏଠି ଭେଣ୍ଡି ତୁଳି ଚାଲ କେଉଁଭଳି ଭାବରେ ଚୋରି କରୁଛନ୍ତି ଶୁଣେଲା ପୁଣି ଅମୁଲ କୁଲ କୋଡି ଭାଇ ତୋଳି ଆଣିଲାଣି ଭାଇ ଅମୁଲ କୁଲ କୋଡି ତୋଳି ବା ତ ବର୍ତ୍ତମାନ ରୂପା ଲେମ୍ବୁ ବେପାରକୁ ବାହାରିଲେ ତ କେତେ ନାହିଁ ମ୍ୟାଡ଼ାମ ତ ବର୍ତ୍ତମାନ କିନ୍ତୁ ଲେମ୍ବୁ ଆମେ ସେଦିନ ଆଣିଥିଲୁ ପାଞ୍ଚ ଟଙ୍କା ନାହିଁ ପର୍ ପିସ୍ ଛୋଟ ଛୋଟ ପୁଣି ମତେ କାହିଁ ମୋର କାହିଁ କଣ ହେଲା କଣ ଦେଖୁନ ପକେଟ ନାହିଁ କୋଉଠି ଶଳା ପୁରା ଚର୍ଚ୍ଚାରେ ରହିଛନ୍ତି ମୋ ପାଇଁ ଏଇଟା କଣ ସାଧା ପୁଡ଼ିଆ ଶଳା ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି ସାଧା ପୁଡ଼ିଆ ଅମୁଲ କୁଲ ମୁଁ ବାବା ନା ବାବା ନା ଦିଅ ମୋତେ
डालिंब कौटा जो कहती तरबुज छोटे भाई तरबुज गच ना तरबुज डालिंब कहते तरबुज डालिंब कहते हाँ आम तरबुज कौन सब पूरे पर दल अलग अलग मु टगर कह तुम कह मल्ली ভাই দেখনে কেতে বিলে আগে হেই এ ডরি লাগে এ ডরি হচ্ছে আমুট মানে মানু ধন না টিকে এই বুঝো কি হই এই দিছো चलो खुशी जोर से पैसा किए दे रोजगार ही मत बाबा बाबा शेष बर्तमान आम सान शाड़ी आस पहुंच खुशी मैं जान ली सला सला डाक बोले खाली कह बाबा तुम सला Thank you.
बापा थे ना आरी करता खुशी ही थान दे तब मुझे तो बस्तों में तो लेंगे दर्जे पे तो बड़ा बोर है उन्होंने बोर मार चलने बसों ने चलो बिल्ले तो फाइनल रूपा घर बुला सरी गला घर को चल बर्तमान भी सन्ध्याला चल बर्तमान चल मार्केट हाँ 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 कौन कौन कहते मैडम कौन कहते थैंक यू।